ହରେ କୃଷ୍ଣ। ଆଜି ଟ୍ୟୁସନ୍ ପଢ଼ି ସାରିବା ପରେ, ପିଲାଙ୍କୁ ଛୁଟି ଦେଲା ପରେ ସିଧା ଚାଲିଗଲି ରୋଷେଇ ଘରକୁ। ଦେଖିଲି ରୋଷେଇ ଘରେ ଆଜି ବାସି ରୁଟି ଅଛି, ତାହା ପୁଣି ପରଦିନର। ଏହାକୁ ମୁଁ ପରଟା ବନେଇ ଖାଇଲି। ତ ଆପଣମାନେ ମଧ୍ୟ ଏମିତି ବନେଇ ଖାଇପାରିବେ। ଦେଖନ୍ତୁ, ପ୍ରଥମେ ବାସି ରୁଟିକୁ ଗରମ ତାୱାରେ ସେକିଦେଲି। ତାପରେ ଟିକେ ତେଲ ପକାଇ ପୁଣି ଦୁଇ ପଟକୁ ସେକିଦେଲି। ତାପରେ ପୁଣି ପାଣି ପକାଇ ପୁଣି ଦୁଇ ପଟକୁ ଭଲ ଭାବରେ ସେକିଦେଲି। ବର୍ତ୍ତମାନ ହେଇଗଲା ଗରମ ଗରମ କହଁଡ଼ିଆ ପରଟା। ଏହାକୁ ଆପଣ ଚଟଣିରେ ଖାଇପାରିବେ, ତରକାରୀରେ ଖାଇପାରିବେ ଆଉ ଗରମ ଚାହାରେ ମଧ୍ୟ ଖାଇପାରିବେ। ଏହା ବହୁତ ସୁସ୍ୱାଦୁ। ଏମିତି ବି କୁହାଯାଏ, ବାସି ରୁଟି ଦେହକୁ ହିତକର। ଆପଣ ଖାଇଲେ ଏହାର ମଜା ନେଇପାରିବେ। ହରେ କୃଷ୍ଣ।